हेलो हाय नमस्कार आपण समस्ते केमिति अछन्ति मुँ रश्मि आपणमानंकु स्वागत करुछि आपणमानंकर फेवरेट किचन रश्मिस किचन रे। आज आमे बटन छतुरे छतु बटर मसला बनैबा। मशरूम बटर मसला बहुत ही टेस्टी आउ समस्तंकु बहुत पसंद। चालंतु याकु आमे सिखि नबा। छतु बटर मसला बनवाई प्रथम आम मसला बनई ना से गोटे कड़े गरम करके गोटे टेबल स्पून तेल गरम करवा। तेल आमर गरम हो गला बर्तमान एमें टे जीरा पकई ना एति काफी ए देखो जीरा को आम फुटापी छाड़ा। जीरा फुटिगला से आम पिज पकई ना तरक दुई रु तीन टा पिज को आपड़ काटिकी पकई पारे। हेल्ले बर्तमान मार्केट में पिजर रेट को ध्यान में रखिकी मुझे एकदम छोट सइज्र गोटे पिज काटिकी पकाउची। आतीकी पिज आपने विश्वास करें तरकारी बहुत बढ़िया हम आई तरक अल्प पिज कम पिज किसी भी मानि रखे बहुत ही टेस्टी तरकारी हम तो से मुझे अल्प पिज पकई नेली। पिज को आम बहुत बढ़िया कलर हाँ पर्यटन फ्राई कराया जमीक गोल्डन कलर आसज आम फ्राए हो भितर आम खंडे डालचीनी पकई ना। डालचीनी बहुत बढ़िया फ्लेवर छाड़ता है से तरकारी को स्वादिया करने डालचीनी आम ये पकई ने पिजर कलर एकदम चेंज हो गला गोल्डन कलर आसगला। गैस फ्लेम आम मीडियम अच्छी बर्तमान ये आम टमाटो पकई ने आउे जदि आपड़ देसी टमाटो पकाउंटे मात्र गोटे कि देढ़टा पकातु जेहेतु यही जो टमाटो मुझे पकई चीजें बेस खटा अंश ना से मुझे दुईटा पकई नहीं आठटा काजु पकई नि। बर्तमान ये आम टे लुण पकई ना जो थी कि आम टमाटोटा जल्दी सॉफ्ट हो। गैस फ्लेम को हाई रखिक आम टमाटर को भाजी नौचे। बर्तमान ये आम गोटे चामच अदा रसुण पेस्ट पकई ना एपड़ चाहिए अदा रसुण पेस्ट बदल खंड अदा आउ रसुण पकई पारे जहाद्वे कि आपड़े बाटि भी पारे जेहेतु मो पाखे अदा रसुण पेस्ट था से मुझे ये पकई नेली। आम भल भाव कषि ना गैस फ्लेम को मीडियम हाई रखिक कषि ना आईटा को कषापी आप चाहिए घोड़े पारे घोड़े कि आप गोटे मिनिट पाई गैस फ्लेम को स्लो रखिक सीझे पारे जहाद्वे कि अदा रसुण तो कषि होता सहित टमाटर बहुत भल भाव सॉफ्ट हो। देखो गोटे मिनिट पर आम टमाटर एत भल भाव सॉफ्ट होती मिसे ना टे समय परमती भाजी ना। छतु बटर मसला पाई आमर मसला एकदम रेडी आपको बेसी भाजवा आवश्यक ना गैस को बंद करके थंडा हाँपाई दिंतु। थंडा हो सारापर यह मसला को ग्राइंडर मसला जार रे बाटी नियंतु। तो चलतु आम नेक्स्ट प्रोसेस को जी बर्तमान गोटे कड़े गरम करके आम दुई रु तीन चामच रिफाइन तेल दबा। तेल गरम हो गला बर्तमान ये गोटे चामच बटर पकई ना बटर रे यार फ्लेवर बहुत बढ़िया आसाए। बटर आमर मेल्ट हो बटर मेल्ट हो गला बर्तमान ये आम बाटिक रखि मसला को पकई ना आउ मसला जार लगी मसला को अल्प पा दे कि आम ढाली नवा। गैस फ्लेम को हाई रखिक यही मसला को आम भल भाव भाजी नवा। मसला कषिबा भितर गैस फ्लेम को मीडियम रखु ये पकेबा अध चामच हलदी पाउडर लंका गुंडा अपन टेस्ट अनुसार पकातु। आप चाहिए लाल मिर्ची पाउडर भी पकई पारे जो थी कि कलर बहुत बढ़िया आसाए। तो ये आम गोटे चामच काश्मीरी रेड चिल्ली पाउडर पकई ने बर्तमान गरम मसला आम गोटे चामच पकई ना आउे आम गोटे चामच चीनी पकई ना जो थी कि टेस्ट बहुत बढ़िया आसाए। आउ ए खटा राग लुण सब को बालान्स करने चीनी निहाती जरूरी तो गोटे चामच आम चीनी पकई ने एवं आम गैस फ्लेम को मीडियम हाई रखिक आम मसला को भल भाव कषि ना। कषिला बेले आवश्यक पड़े दुई रु तीन चामच पा दे कि कषि पारे। तो ये मुझे कंचा लंका पकई नौ जो थी कि फ्लेवर बहुत बढ़िया आसाए। तो आपण मैंने निजर टेस्ट अनुसार ही लंका पकातु भल भाव कषि ना आम
ଏ ଦେଖନ୍ତୁ 5 ମିନିଟ୍ ହେଲା ମସଲାକୁ କଷା ହେଉଛି, ବହୁତ ବଢ଼ିଆ ବାସ୍ନା ଆସିଲାଣି, ଆମର ମସଲା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ସ୍ଲୋରେ ରଖିବା, ଆପଣମାନେ ଦେଖିବେ ମସଲାର ସାଇଡ଼୍ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ମସଲା ହେଇଗଲାଣି। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଏବେ ଆମେ କସ୍ତୁରୀ ମେଥି ପକାଇ ନେବା, ଯେଉଁଥିରେ କି ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ବଟନ ଛତୁକୁ ପକାଇ ନେବା। ଛତୁକୁ ଆମେ ପରିଷ୍କାର କରିକି ଧୋଇକି ପୋଛିକି ତାକୁ ଆମେ କାଟିକି ପକାଉଛେ। ମୁଁ ଏଥିରେ ପାଖାପାଖି 200 ଗ୍ରାମ ଛତୁ ନେଇଛି, ଆଉ ଯେହେତୁ ଏଇଟା ବଟନ ଛତୁ ସେଥିପାଇଁ ତାକୁ ଭାଜିବା ଆବଶ୍ୟକ ନାହିଁ। ଆମ ତରକାରୀ ବହୁତ ସ୍ୱାଦିଷ୍ଟ ହେବ, ତ ଆପଣମାନେ ମଧ୍ୟ ବଟନ ଛତୁକୁ ଭାଜନ୍ତୁନି, ଏମିତି ତରକାରୀ କରନ୍ତୁ। ଏଥିରେ ଆମେ ଟିକିଏ ଧନିଆ ପତ୍ର ପକାଇ ନେଲେ, ଯେଉଁଥିରେ କି ବହୁତ ଭଲ ବାସ୍ନା ଆସିଥାଏ, ଆଉ ତରକାରୀ ବହୁତ ସ୍ୱାଦିଆ ହୋଇଥାଏ। ଏବେ ଆମେ ଗ୍ୟାସ୍କୁ ହାଇରେ ରଖିକି ଆମର ମସଲା ସାଙ୍ଗରେ ଛତୁକୁ କଷି ନେବା ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ। ଧୀରେ ଧୀରେ ଆପଣ ଦେଖିବେ ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏ ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ରେ ରଖିବା, ଆଉ ତାକୁ ଘୋଡ଼େଇଦେବା। ଘୋଡ଼େଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ରଖିନେବା। 1 ମିନିଟ୍ ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି, ଆଉ ଉପରେ ତେଲ ଭାସୁଛି। ଯଦି ଆପଣଙ୍କୁ ବେଶୀ ବହଳିଆ ଗ୍ରେଭି ଦରକାର, ତାହେଲେ ଆପଣ ଆଉ 1 ମିନିଟ୍ ଏମିତି ସିଝିବା ପାଇଁ ଦିଅନ୍ତୁ, ଆଉ ତାକୁ ଏମିତି ପରଷ ଦିଅନ୍ତୁ। ଯଦି ଆପଣଙ୍କୁ ଟିକିଏ ଗ୍ରେଭି ଦରକାର, ଟିକିଏ ପାଣିଆ ଦରକାର, ତାହେଲେ ଆପଣ ମୋ ପରିକା ଅଧ କପ୍ ପାଣି ଦେଇପାରିବେ। ଆଉ ଏଥିରେ ମୁଁ ଗରମ ପାଣି ଦେଇଛି, ଆପଣମାନେ ମଧ୍ୟ ଗରମ ପାଣି ଦେଇପାରିବେ। ଆଉ ସାଇଡ଼୍ରେ ଲାଗିଥିବା ମସଲାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଛତୁକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। ଛତୁ ବହୁତ ଜଲ୍ଦି ସିଝି ଯାଇଥାଏ, ଆଉ ବହୁତ ଭଲ ଫ୍ଲେଭର ଦେଇଥାଏ। ତ ଏଠି ଆମର ପାଣି ଫୁଟି ଆସିଲାଣି, ଗ୍ରେଭି ଫୁଟି ଆସିଲାଣି। ବର୍ତ୍ତମାନ ତାକୁ ଆମେ ଘୋଡ଼େଇଦେବା, ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି 2 ମିନିଟ୍ ହେଇଗଲାଣି, ଚେକ୍ କରିବା ଆମର ଛତୁ ହେଲାଣି କି ନାହିଁ ଦେଖିବା। ୱାଓ, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଯଦି ଆପଣଙ୍କୁ ଲାଗିବ ଏ ଗ୍ରେଭିଟା ଟିକିଏ ପାଣିଆ ଅଛି, ତାହେଲେ ଗ୍ୟାସ୍କୁ ହାଇରେ ରଖନ୍ତୁ, ଆଉ ଗ୍ରେଭିର କନ୍ସିଷ୍ଟେନ୍ସି ପରଫେକ୍ଟ ହେବା ପର୍ଯ୍ୟନ୍ତ ତାକୁ ଆପଣ ଫୁଟାଇ ନିଅନ୍ତୁ। ତ ମୁଁ ଏଠି ଗ୍ୟାସ୍କୁ ହାଇରେ ରଖିଛି, ଆଉ ଟିକିଏ ବହଳା କରିଦେବା। ଏମିତିରେ ବି ଧୀରେ ଧୀରେ ତାହା ବହଳା ହେଇଯିବ, ତ ରୁଟି ପାଇଁ ପରଫେକ୍ଟ ରହିବ ଏତିକି ବହଳା। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇ ନେବା, ଯେଉଁଥିରେ କି ତା'ର ବାସ୍ନା ଏକଦମ ଭଲ ଭାବରେ ଆସିବ। ଧନିଆ ପତ୍ର ପକାଇ ସାରିଲା ପରେ ଏଥିରେ ଆମେ ଟିକିଏ ଗରମ ମସଲା ପକାଇ ନେବା। ଆପଣ ଚାହିଁଲେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ବି ପକାଇ ପାରିବେ, ସେଥିରେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ସେଥିରେ କସୁରୀ ମେଥି ପକାଇ ନେବା। କସୁରୀ ମେଥିକୁ ଆପଣ ଭାଜିକି ବି ପକାଇ ପାରିବେ। ତ ବର୍ତ୍ତମାନ ୟାକୁ ଘୋଡ଼େଇଦେବା, ୟାର ଫ୍ଲେଭର ପୁରା ୟା ଭିତରେ ରହିଯିବ, ତାକୁ ଆମେ ସାଇଡ଼୍ କରିଦେବା। ଆଉ ଢାବାର ଫ୍ଲେଭର ଆଣିବା ପାଇଁ ବର୍ତ୍ତମାନ ଆମେ ଗୋଟେ କୋଇଲା କିମ୍ବା କାଠର କୋଇଲା ବି ଆପଣ ୟୁଜ୍ କରିପାରିବେ, ଏଇଟା କାଠ କୋଇଲା। ତ ୟାକୁ ମୁଁ ଏଠି ଜଳେଇ ନେଉଛି, ଆଉ ଜଳେଇକି ତାକୁ ମୁଁ ପୁରା ତତେଇ ଦେବି, ନାଲି କରିଦେବି। ଏ ଦେଖନ୍ତୁ ସାଇଡ଼୍ରୁ ଟିକିଏ ଲାଲ ଲାଲ ଦେଖା ହେଇଆସିଲାଣି, ବର୍ତ୍ତମାନ ଏଇଟା ହେଇଗଲାଣି। ୟାକୁ ବେଶୀ ଜଳେଇବା ଆବଶ୍ୟକ ନାହିଁ, ଟିକିଏ ଲାଲ ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଗୋଟେ ଛୋଟ ତାଟିଆରେ ରଖିନେବା। ବର୍ତ୍ତମାନ ଆମେ ଦେଖନ୍ତୁ ତରକାରୀ ଆମର ବହୁତ ଭଲ ଫ୍ଲେଭର ଆସୁଛି, କିନ୍ତୁ ଢାବାର ଯେଉଁ ଫ୍ଲେଭରଟା, ଯେଉଁ ରିଅଲ ଫ୍ଲେଭରଟା, ସ୍ମୋକି ଫ୍ଲେଭର ଆଣିବା ପାଇଁ ଆମେ ସେଇ ସ୍ମୋକ୍ଟାକୁ ହିଁ ୟୁଜ୍ କରିବା, ଆମର ଯେଉଁ କୋଇଲାଟାକୁ ହିଁ ୟୁଜ୍ କରିବା। ଦେଖନ୍ତୁ ଗ୍ରେଭି ଏକଦମ ବଢ଼ିଆ, ୟାଠୁ ବେଶୀ ବହଳା ଗ୍ରେଭି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଏ କଡ଼େଇର ମଝିରେ, ମାନେ ତରକାରୀର ମଝିରେ ଆମର ତାତିଲା କୋଇଲାକୁ ଏଠି ରଖିନେବା ଗିନା ସହିତ, ଆଉ ସେ କୋଇଲା ଉପରେ ଟିକିଏ ଆମେ ବଟର କିମ୍ବା ତେଲ ଜଷ୍ଟ ଟିକିଏ ପକାଇ ନେବା ଏମିତି। ଏ ଦେଖନ୍ତୁ ଯେଉଁ ବି ସ୍ମୋକ୍ ଆସୁଛି ଏଇଟା ହିଁ ପରଫେକ୍ଟ। ଏବେ ଆମେ ତାକୁ ଢାଙ୍କି ଦେବା ସମ୍ପୂର୍ଣ୍ଣ ଭାବରେ, ଆଉ ଏହିପରିକା ଆମେ 5 ମିନିଟ୍ ଏମିତି ରହିବା ପାଇଁ ଦେବା, ଯେଉଁଥିରେ କି ୟାର ଯେଉଁ ସ୍ମୋକ୍ଟା ପ୍ରପର୍ଲି ଆମର ତରକାରୀରେ ପୁରା ଭଲ ଭାବରେ ମିଶିଯିବ, ଆଉ ୟାର ଯେଉଁ ଫ୍ଲେଭରଟା ଆପଣଙ୍କୁ ପୁରା ଢାବାର ଷ୍ଟାଇଲ୍ର, ଯେଉଁ ଢାବାର ଫ୍ଲେଭର ଦେବ, ଏ ତରକାରୀଟା ଏକଦମ ସ୍ମୋକି ଫ୍ଲେଭର ହେଇଯିବ, ବହୁତ ବଢ଼ିଆ ଲାଗିଥାଏ। ଏ ଦେଖନ୍ତୁ 5 ମିନିଟ୍ ହେଇଗଲାଣି, ତ ଏବେ ଆମେ ୟାକୁ ଖୋଲି ନେଉଛେ, ଆଉ ଏ ଜାଗାଟାକୁ ଏକଦମ କେୟାରଫୁଲି ବାହାର କରିନିଅନ୍ତୁ ଗୋଟେ ଚିମୁଟା ସାହାଯ୍ୟରେ କିମ୍ବା କପଡ଼ା ସାହାଯ୍ୟରେ। ଆମର ତରକାରୀ ଏକଦମ ରେଡ଼ି ଅଛି, ବହୁତ ବଢ଼ିଆ ଭାବରେ ଗ୍ରେଭି ବନିଛି, ଆମର ମସରୁମ୍ ବଟର ମସଲା ଏକଦମ ବଢ଼ିଆ ଭାବରେ ବନିଛି। ଯେମିତିକି ମୁଁ କହିଥିଲି ୟାକୁ ଆପଣ ଚାହିଁଲେ ବହଳା ବି ରଖିପାରିବେ, ଆଉ ଟିକିଏ ଗ୍ରେଭିକୁ ପତଳା ବି କରିପାରିବେ। ଆଉ ଏତିକି ଏଇ ଗ୍ରେଭିଟା ବହୁତ ହି ବଢ଼ିଆ ହେବ ରୁଟି ପାଇଁ, ଆପଣ ଚାହିଁଲେ ନାନ୍ ପାଇଁ, ପରଟା ପାଇଁ, ପୁରୀ ପାଇଁ, ଆପଣ ସବୁଥିରେ ୟାକୁ ଖାଇପାରିବେ।
ତ ଏଠି ଆମର ରେଡ଼ି ହେଇଗଲା ଛତୁ ବଟର ମସଲା। ୟାକୁ ଆପଣ ନିଶ୍ଚୟ ତିଆରି କରନ୍ତୁ, ଘରେ ବି ବହୁତ ହି ସୁନ୍ଦର ଭାବରେ ଆପଣ ମସରୁମ୍ ବଟର ମସଲା ବନେଇ ପାରିବେ। ୟାକୁ ଆପଣ ନିଶ୍ଚୟ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବାନି, ଆଉ ଏପରିକା ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।